नमस्कार ईटीवी प्राइम डिबेट को आपनको स्वागत करछु मु दुर्गा आशीष आज महादरी प्रसंग रे एक बड़ डेवलपमेंट हेछि कारण विधानसभा रे सर्वसम्मत संकल्प पारित हेछि सब दल एकाठी बेसी महानदी पई लढाई करियै बोली हम आशा करछु कारण ई संकल्प द्वारा एबे केंद्र ऊपर चाप पड़िबो ट्रिब्यूनल गठन पई कारण ट्रिब्यूनल गठन नै जदि हम पूरा घटनाक्रम ऊपर नजर पकेबा त किछ दिन तळे केंद्र रे सत्यपाठ दाखल करथिला ट्रिब्यूनल गठन करि परिबो नै किंतु सुप्रीम कोर्ट कहिसेंती जहां लॉ अछि जे आइन अछि से अनुसार ट्रिब्यूनल गठन करिबा बाध्यतामूलक बटन ट्रिब्यूनल गठन हेले महानदी समस्या रा समाधान हेई परिबो कि राज्य तार स्वार्थ रक्षा करि परिबो कि जहां भी रहिछि राज्य सरकार जहां भी तथ्य प्रदान करि परिबे त आइनगत लढी रे हम पल्ला भारी रहिबो त आमे विजय लाभ करि परिबा त तमाम प्रश्न आसुछि जहां कुनै आज हमर जहां प्राइम डिबेट रहुछि भारी पडुछि ओडिसा जहां प्रश्न आसुछि प्रश्नर उत्तर जाने पई चेष्टा करिया जो माने पैनल अछन्ति ताके सहित मु आपनको परिचय करि दउछि मो सहित अछन्ति बिजेडी विधायक कैप्टन दिव्यशंकर मिश्र तांके परे बसछन्ति सुदर्शन दास आवाहक महानदी बंचा आंदोलन पारे बच्चन विजय विधायक रवि नायक आप समस्त स्वागत करुँ कैप्टन मिश्र आपंठ आरंभ करने चाहिए संकल्प पारित है महानदी बीजेपी समर्थन कला कारण सब सदस्य समर्थन करजेपी समर्थन कला ये श्रीयुक्त रवि नायक बस धन्यवाद देवे मटी नुह पार्टी पार्टी आग नुह मटी आग से फिल कले समर्थन कर धन्यवाद देवे निश्चित रूप से देखो यहाँ ओडार लड़ई यहाँ भारतीय जनता पार्टी की कांग्रेस की बीजेडी रो लड़ई नुह यहाँ ओडार जनसाधारण लड़ई गरीब दिन मजदूरिया खटिकिया किसान रो लड़ई आ लड़ई में जीए भी आज सामिल न हम से पचर रही तो मु गोटे विजु जनता दल कर्मी ही थी पारे किंतु मोर पाई मोर ओडा मोर महानदी जोटा जीवनधारा तापाई लड़ई करार आवश्यकता रही आज तो सर्वोच्चतम न्यायालय आशीर्वाद रु गोटे सुजोग मिली ओडिशा को पुणि थरे आमे लड़ी जारी रहा ट्रिब्यूनल ता सहित माननीय मुख्यमंत्री ठू नहीं कि सबुठारु आम दलर कर्मी समस्ते मिसिकी आमे सुप्रीम कोर्ट ठू नहीं कि राजरास्ता पर्यंत जन आंदोलन पर्यंत प्रजातांत्रिक प्रक्रिया रे गणतांत्रिक प्रक्रिया रे आमे निश्चित रूप से डेवलपमेंट को लेकिन आप आशावादी बीजेपी को भी आप धन्यवाद देते निश्चित रूप से बीजेपी को भी धन्यवाद देवी जी भी महानदी लड़ई करेंगे से धन्यवाद पात्र राजनीति जिते करुले या ये टाइम सबमिट हलानी ये सबमिट हलानी अनेक कथा चर्चा करते सेक्रेटरी जन कौन कहले महत्व नुह आम महत्वपूर्ण है आम किसान श्रमिक आम महत्वपूर्ण है जीवनधारा आम महानदी आप चिंता करूँ आज हीराकूद में पा पहुंचे जदि कलाहांडी पर्व इंद्रावती कलमार 66 गेट रु गोटे गेट मात्र खोला अच्छे क्या चिठी फिट लिखिले खोलने किसी अनुरोध कले देखो आज गोटे यहाँ गोटे जटिल समस्या आज से समस्या उपरे आमे समस्त अवगत छु नहीं नहीं कलमा उपरे किछ लेक्चर चिट्ठी लेक्चर देखो के भी कोनोसी कथा को केही ग्रहण करू नाहंती नहीं आपण लेखि छथि नहीं लेखिबार कथा नहीं से माने हमर तो हमर जहा सजेशन को ग्रहण करू से लेखिले कोन छथि कलमा उपरे 7-8 दिन हे गेलनी समय 66टा गेट मात्र गोटे गेट को जहा कोहंतु नहीं कहि छथि कि आपण सर्वोच्च पद पदवी अच्छा वाटर रिसोर्स मिनिस्टर सहित दीटा मुख्यमंत्री सरकार संपर्क अवगत अच्छे निश्चित रूप से अवगत अच्छे शुणु सेटा कथा नुह पदक्षेप नवार स्थित ना आज गोटे राजनीतिक वातावरण करने गेट खोल कहले कौन हम शुणु कह आज तो कहा रिटेन माननीय मुख्यमंत्री प्रधानमंत्री को लिखिं माननीय मुख्यमंत्री छत्तीसगढ़ मुख्यमंत्री को लिखिं कि जो पा अण मनसून पीरियड आसो कथा तार आसवार व्यवस्था कर कलमा गेट बंद सरकार जानी पारु नाहंती नदी संजोगीकरण कथा कहउचंती जतबेले गणमाध्यम खबर प्रकाशित होउची तापरे आपण से उपरे संपर्क से विषय जानचो नेशनल वाटर डेवलपमेंट एजेंसी रे से क्लियरली से नदी संजोगीकरण कथा कहै सेतबेले आपण अपोज कर नाहंती देखंतु जोथि पई भी चर्चा होउची आमे आमर चासी को बंचेवा चर्चा आज को गोटे गोटे एपिसोड रे लेखबार आवश्यकता नहीं महानदी को आपण गोटे गोटे पॉइंट रे बंचे पारे समस्त जगार जी फ्लो हवा कथा अण मनसून पीरियड रे से फ्लो व्यवस्था कर दरकार से कौ नदी आसो हर्षदेव बांगुर आस पेरू आसब से कथा आम जानू राज्य बीजेपी गठन हो भारतीय जनता पार्टी ओडिशार महानदी संपूर्ण भाव तार आभिमुख्य प्रदान कर प्रथम रूप प्रदान आज स्वीकार कले आज दिव्य शंकर बाबू आज स्वीकार कले
ଯେ କେନ୍ଦ୍ରରେ ଦୁଇ ଦୁଇ ଜଣ ମନ୍ତ୍ରୀ, ଗୋଟିଏ ମନ୍ତ୍ରୀ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ବିହାରର ମନ୍ତ୍ରୀ ଏ ଓଡ଼ିଶାର ମନ୍ତ୍ରୀ ନୁହେଁ, ଆଜି କିନ୍ତୁ ସ୍ୱୀକାର କରୁଛନ୍ତି ଯେ ଆଗାମୀ ଦିନ ଲଢ଼େଇରେ ନିଶ୍ଚିତ ଭାବରେ ଦୁଇ ମନ୍ତ୍ରୀଙ୍କୁ ବି ସହଯୋଗ ଲୋଡ଼ନ୍ତୁ ଗୃହର ନେତା, ଆମେ ଆଶା ପ୍ରକଟ କରୁଛୁ। ଆଜି ତ ଆଜି ଖୋଲା ହସ୍ତରେ ଦେଇଦେଲୁ, ଖୋଲା ହସ୍ତରେ ଯୋଉମାନେ ଅଠର ବର୍ଷ ଭିତର ଶାସନ କାଳ ଭିତରେ ସତର ବର୍ଷ କେବେ ବି ଚର୍ଚ୍ଚା ହେଲାନି, ଗୋଟିଏ ବର୍ଷ ମାତ୍ର ଚର୍ଚ୍ଚା ହେଲା। ଗୋଟିଏ ବର୍ଷ ଚର୍ଚ୍ଚା ଭିତରେ ଆଜି ଯୋଉ ମହାନଦୀର ପାଣି, ମହାନଦୀର ପାଣି ଆଜି ବିଷ ହେଇଯାଇଛି, ବିଷ ହେଇଯାଇଛି। ସେଇ ବିଷକୁ ଆଜିକିନି ଆମେ ଅମୃତ କରିବା ପାଇଁ ଆଜି ଆମେ ପୁରା ହାତ ବଢ଼େଇଛୁ, ପୁରା ସମ୍ପୂର୍ଣ୍ଣ ସହଯୋଗ ଦେଇଛୁ। ଛତିଶଗଡ଼ ବ୍ୟାରେଜ କାମ ବନ୍ଦ କରିବା ପାଇଁ ହାତ ବଢ଼େଇ ନାହାନ୍ତି? ଛତିଶଗଡ଼ ବ୍ୟାରେଜ ଯୋଉଟା ଆଇନ ପଦ୍ଧତିରେ ଆସିବ, ଯୋଉଟା ଆଇନ ପ୍ରକ୍ରିୟା ଆସିବ, ନିଶ୍ଚିତ ଭାବରେ ଯଦି ବେଆଇନ କରୁଛ ଛାଡିବ, ଯଦି ନା କରିଛ ନ ଛାଡିବ ତାର ବାଟ ନାହିଁ, ବାଟ ନାହିଁ। ଟ୍ରିବ୍ୟୁନାଲ ଛତିଶଗଡ଼ କହୁଛି ଟ୍ରିବ୍ୟୁନାଲ ଗଠନ ହେବା ଆବଶ୍ୟକ। ଆମେ ଟ୍ରିବ୍ୟୁନାଲ ସପକ୍ଷରେ ଯୋଉ ପ୍ରକାର ଭାବରେ ଆମ କେନ୍ଦ୍ର କେମିତି କହିଲେ ସତ୍ୟ, ଆମେ ଯୋଉ ପ୍ରକାର କେନ୍ଦ୍ର ହଉ କି ଛତିଶଗଡ଼, କୌଣସି ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ମହାନଦୀର ସ୍ୱାର୍ଥ ଦୃଷ୍ଟିରୁ ଥିଲେ ମାତ୍ର ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ନିଶ୍ଚିତ ନିଶ୍ଚିତ ଭାବରେ ବେଆଇନ କାମ କରୁଛି। ଯଦି ସେ ପାଣି ଛାଡୁନି ବେଆଇନ କାମ କରିଛି, ଆମେ ତ ହ୍ୱାଇଟ୍ ପେପର ମାଗିଛୁ, ଆମେ ଦୁଇ ଥର ଆଲୋଚନା ହେଲା, ଦୁଇ ଥର ଆଲୋଚନା ଭିତରେ ହ୍ୱାଇଟ୍ ପେପର ମାଗିଲୁ, ସେଟା ବି ହ୍ୱାଇଟ୍ ପେପର ଆପଣ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ବର୍ଷେ ହେଲା, ଆପଣ ବି ହ୍ୱାଇଟ୍ ପେପର ଦେଲେନି। ଆମେ ଆମର ହ୍ୱାଇଟ୍ ପେପର ଆଗ ସରକାର କଥା କହୁ, ଆଜି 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 କାହିଁକି ଆପଣ କେନ୍ଦ୍ରମନ୍ତ୍ରୀ କାହିଁ କହୁଥିଲେ ହ୍ୱାଇଟ୍ ପେପର ଦେବି ବୋଲି, ବିଷୟ କାହିଁକି ରହୁଛନ୍ତି? କେନ୍ଦ୍ରମନ୍ତ୍ରୀ କାହିଁ କହୁଥିଲେ ଏଇ ବିଷୟ ହଉଛି ଓଡ଼ିଶା ଛତିଶଗଡ଼ ବିଷୟର, ଏଇ ଯୋଉ ଓଡ଼ିଶା ଛତିଶଗଡ଼ ଭିତରେ ଓଡ଼ିଶାର, ଆମେ ତ ଆମ ଓଡ଼ିଶାର ବିଧାୟକ, ଆମେ ନିର୍ବାଚିତ ହେଇଛୁ। ନାଇଁ ଯୋଉଦିନ କେନ୍ଦ୍ର ସତ୍ୟପାଠ ଗଲା, ଆପଣ ଓଡ଼ିଶା ସରକାରଙ୍କ ସପକ୍ଷରେ ସତ୍ୟପାଠ ଯାହା କରିଥିଲା ସେତେବେଳେ ଆପଣ ସେଇ କଥା କହୁନଥିଲେ, ଓଡ଼ିଶା ମାଟି ପାଇଁ ସେଇ କଥା କହୁନଥିଲେ। ଆମର ପ୍ରୋସିଡିଂ ମୁଁ ପ୍ରଥମରୁ ଦେଖେଇବି, ଆଜି ପର୍ଯ୍ୟନ୍ତ ଦେଖେଇବି, ଲାଷ୍ଟ ସୀମା ପର୍ଯ୍ୟନ୍ତ ଦେଖେଇବି, ଆମ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଦେଖେଇବି, ଆମର ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଦେଖେଇବି। କିନ୍ତୁ ଯୋଉମାନେ ଅଠର ବର୍ଷର ସତର ବର୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ, ଆଉ ଆଜି କୁମ୍ଭୀର କାଣ୍ଡ କଥା ନଅ ବର୍ଷ ଆପଣ ବି ତାଙ୍କ ପାଖାପାଖି ଥିଲେ ସେତେବେଳେ, ଗୋଟେ ପ୍ରକାର ଫୁଲଫିଲ ହେଇଛି, ଆପଣ ଆଶାବାଦୀ? ଦେଖନ୍ତୁ, ମୁଁ ଆଜି ବହୁତ ଖୁସି, ଏବଂ ମହାନଦୀ ବଞ୍ଚାଓ ଆନ୍ଦୋଳନର ଯେଉଁମାନେ ସବୁ ସାଥିରେ ଅଛନ୍ତି ସେମାନେ ମଧ୍ୟ ବହୁତ ଖୁସି ଯେ ମହାନଦୀ ସଂକ୍ରାନ୍ତରେ ଯେଉଁ ଡେଭଲପମେଣ୍ଟ, ସବୁ ପଲିଟିକାଲ ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ, ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଏଇଥିପାଇଁ ଯେ ଆସେମ୍ବଲି ଭିତରେ ଗୋଟେ ସର୍ବଦଳୀୟ ଯେଉଁ କମିଟି ଗଠନ ହେଇପାରିଲା, ଏବଂ ସେଥିରେ ବିଜେପି ମଧ୍ୟ ସାମିଲ ହେଲେ, ବିଜେପି ଦଳ, ଏବଂ ମୁଖ୍ୟମନ୍ତ୍ରୀ ତାକୁ ଲିଡ୍ କରିବେ, ଲିଡ୍ କରିକି ଯାଇକି ପ୍ରାଇମ୍ ମିନିଷ୍ଟରଙ୍କୁ ଭେଟିବେ ଏବଂ ମହାନଦୀ ଟ୍ରିବ୍ୟୁନାଲ୍ଙ୍କ ଦାବିକୁ ଦୋହରାଇବେ। ଏ ଯେଉଁ କଥାଟା ହେଇପାରିଲା ଏଥିପାଇଁ ଆମେ ଭାରି ଖୁସି, ଏବଂ ମୁଁ କହିବି, ଡେଫିନେଟଲି କହିବି, ମହାନଦୀ ସଂକ୍ରାନ୍ତରେ ଯେଉଁ ଓଡ଼ିଶାର ଯେଉଁ ରାଜନୈତିକ ଯେଉଁ ଡେଭଲପମେଣ୍ଟ, ସେଥିରେ ଆଜି ଗୋଟେ ନିହାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ, ଏବଂ ଏ କଥାକୁ ଆମେ ମଧ୍ୟ ଜାଣିଥିବେ ଆପଣ, ଯେଉଁ ମହାନଦୀ ବଞ୍ଚାଓ ଆନ୍ଦୋଳନ ପକ୍ଷରୁ ଯେଉଁ ସର୍ବଦଳୀୟ ବୈଠକ ଆମେ କରିଥିଲୁ, ସେଠି ମଧ୍ୟ ଆମେ ଗୋଟେ ପ୍ରସ୍ତାବ ଗ୍ରହଣ କରିଥିଲୁ, ଏବଂ ଆମେ ଆବେଦନ କରିଥିଲୁ ଯେ ଓଡ଼ିଶାର ଆସେମ୍ବଲି ଭିତରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହେଉ, ଏବଂ ସର୍ବଦଳୀୟ ଗୋଟେ ଟିମ୍ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରାଇମ୍ ମିନିଷ୍ଟରକୁ ଭେଟନ୍ତୁ, ଏ କଥାଟା ହେଇପାରିଛି, ସେଥିପାଇଁ ଆମେ ବହୁତ ଖୁସି। ଆକ୍ଚୁଆଲି ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିବା କଥା, ଯେଉଁ ପ୍ରସଙ୍ଗଟା ଅଛି, ଯେ ଗୋଟେ ପଟେ ତ ହେଉଛି କେନ୍ଦ୍ର ସରକାର ସମ୍ବିଧାନକୁ, ମୁଁ କହିବି, ବେଖାତିର କରିଛନ୍ତି। ସମ୍ବିଧାନର ଯେଉଁ ଧାରା ଅଛି 1956 ଇଣ୍ଟରଷ୍ଟେଟ୍ ରିଭର ୱାଟର ଡିସ୍ପ୍ୟୁଟ୍ ଆକ୍ଟ ଯେଉଁ ଅଛି, ତା ଅନୁସାରେ ଗୋଟେ ବର୍ଷ ଭିତରେ, ଆବେଦନର ଗୋଟେ ବର୍ଷ ଭିତରେ ଟ୍ରିବ୍ୟୁନାଲ ଗଠନ ହେବା ଉଚିତ। କିନ୍ତୁ
କେନ୍ଦ୍ର ସରକାର ତାହା କରିନାହାନ୍ତି ଏବଂ ନ କରିକି ଆଉ ଗୋଟେ ଦେଇଛନ୍ତି ଆଫିଡେଭିଟ୍, ଯେଉଁ ଆଫିଡେଭିଟ୍ କଣ୍ଟ୍ରାଡିକ୍ଟ କରୁଛି ସେଇ ମିନିଷ୍ଟ୍ରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାର୍ଲାମେଣ୍ଟରେ ଯାହା କହିଛନ୍ତି ତାକୁ କଣ୍ଟ୍ରାଡିକ୍ଟ କରୁଛି। ଏଇଟା ଗୋଟେ ଅତ୍ୟନ୍ତ ମାନେ କ'ଣ ମୁଁ କହିବି ମୁଁ ତ କହିବି ଏଇଟା ଗୋଟେ ସମ୍ବିଧାନକୁ ତାତ୍ସଲ୍ୟ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଏଇଟା ଗୋଟେ ମଧ୍ୟ ଗୋଟେ ଉପହାସ। ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ନାୟକ କହୁଥିଲେ ଯେ ଛତିଶଗଡ଼ ଯେଉଁ ସବୁ ବନ୍ଧ କରିଛି, ଯେଉଁ ସବୁ ବ୍ୟାରେଜ୍ କରିଛି, ସେ ଜାଣିଛନ୍ତି ଏଇଟା ମଧ୍ୟ ଯେ ଅନେକ ଗୁଡ଼ିକ ବ୍ୟାରେଜ୍ ଏବଂ ବନ୍ଧ ଗୁଡ଼ିକ ବେଆଇନ ଭାବରେ ହେଇଛି ଏବଂ ଯେଉଁ ଏନ୍ଭାୟରମେଣ୍ଟ କ୍ଲିୟରାନ୍ସ ନେବା କଥା ସିଆର୍ଓ ଷ୍ଟେଟ୍ ଇମ୍ପାକ୍ଟ ଆସେସ୍ମେଣ୍ଟ ଅଥରିଟି ପାଖରୁ ବା ଇମ୍ପାକ୍ଟ ଆସେସ୍ମେଣ୍ଟ ଅଥରିଟି ନ୍ୟାସନାଲ୍ ଲେବୁଲ ନେବା କଥା ତାକୁ ନିଆଯାଇ ନାହିଁ ବା ଯେଉଁଠି ନିଆଯାଇଛି ଚଞ୍ଚକତା କରାହେଇଛି। କ'ଣ ଚଞ୍ଚକତା ନା ଗୋଟେ ପ୍ରୋଜେକ୍ଟ ହବ ସେ ପ୍ରୋଜେକ୍ଟକୁ ଦେଖାହେଇଛି କାଟାଗୋରୀ ବି ପ୍ରୋଜେକ୍ଟ ମାନେ ଛୋଟ ପ୍ରୋଜେକ୍ଟ 2000 ହେକ୍ଟରରୁ କମ୍ ଜଳସେଚନ ପାଇଁ ତାକୁ ଦେଖାହେଇଛି କିନ୍ତୁ ବାସ୍ତବରେ ଦେଖିବେ ମୁଁ ତ ଯାଇଛି ନା ମୁଁ କଲମା ବ୍ୟାରେଜ୍ ଯାଇଛି ସରାଡିହି ବ୍ୟାରେଜ୍ ଯାଇଛି ମୁଁ ଦେଖିଛି ସବୁ ପ୍ରକାଣ୍ଡ ପ୍ରକାଣ୍ଡ ବ୍ୟାରେଜ୍ ଯେଉଁଗୁଡ଼ାକି ସ୍ମଲ୍ ପ୍ରୋଜେକ୍ଟ ନୁହଁ କାଟାଗୋରୀ ବି ପ୍ରୋଜେକ୍ଟ ନୁହଁ ଏଗୁଡ଼ିକ ହେଉଛି ବଡ଼ ପ୍ରୋଜେକ୍ଟ କାଟାଗୋରୀ ଏ ପ୍ରୋଜେକ୍ଟ କାଟାଗୋରୀ ବି ପ୍ରୋଜେକ୍ଟ ଦେଖେଇକି ସେମାନେ ନେଇଛନ୍ତି ଏନ୍ଭାୟରମେଣ୍ଟ କ୍ଲିୟରାନ୍ସ ନେଇଛନ୍ତି ଏବଂ ଯେଉଁଥିପାଇଁ ମୁଁ କ୍ୱେଶ୍ଚନ୍ କରିଛି କେଉଁଠି ଗ୍ରୀନ୍ ଟ୍ରିବ୍ୟୁନାଲ୍ରେ ଏନ୍ଜିଟିରେ ମୁଁ କ୍ୱେଶ୍ଚନ୍ କରିଛି ଏବଂ ଏନ୍ଜିଟି ତାକୁ ଦେଖିକି ପ୍ରଥମେ ଯେଉଁ ଗତ ଜୁଲାଇ 26 ତାରିଖରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେଉଁଥିରେ କି 31ଟା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ମାନେ ରୋକ ଲଗାଇଛନ୍ତି ସେ ପ୍ରକଳ୍ପ। ଆଚ୍ଛା ବିଜେପି କି ଦେଖାଯାଉଛି କି ନ ଯାଉଛି ଗୋଟେ କଥା କହିବି ବିଧାନସଭା କରେ ଗୋଟେ ଗୋଟେ ବର୍ଷ ଭିତରେ ଦୁଇଟା ବିଷୟ ନେଇକି ଗୋଟେ ମହାତନ୍ତ୍ରୀ ପ୍ରସଙ୍ଗ ନେଇକି ନେଇକି ଗୋଟେ ପୋଲାଭରମ ପ୍ରସଙ୍ଗ ନେଇକି ପୋଲାଭରମ ପ୍ରସଙ୍ଗରେ ଯୋଉ ପ୍ରକାର ତୁମ୍ବି ତୁଫାନ କଲେ ଯୋଉ ତୁମ୍ବି ତୁଫାନ କଲେ ସେଇ ଭିତରେ ଆଜି କାହିଁକି ସଳା ସୁତରା ହେଲା ଆଜି ଆଜି ଦରମୁହା ନୀତି କାହିଁକି କଲେ ଆଜି ଦରମୁହା ନୀତିର କାରଣ କ'ଣ କହୁଛନ୍ତି ଯେ ସେମାନେ ଆପସ ବୁଝାମଣା। ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଏଇ ଯୋଉ ଆଇନ ପରିଧି ଭିତରେ ଆପୋଷ ବୁଝାମଣାର ଓଡ଼ିଶା ସରକାର କଣ କରୁଥିଲେ ଓଡ଼ିଶା ସରକାର 17 ବର୍ଷ ଶୁଇଲେ କି ଯେତେବେଳେ ନିର୍ବାଚନ ପାଖାପାଖି ଆସିଲା 2017 ମସିହାରେ ଆଜି ଗୋଟେ ଚେଞ୍ଜ ହେଉଛନ୍ତି ମୁଁ ସେଥିପାଇଁ କହୁଛି ଯେ ଯୋଉ ସାମ୍ବିଧାନିକ ବ୍ୟବସ୍ଥା ଅଛି ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯୋଉ ଇଣ୍ଟର କନେକ୍ଟ ଯୋଉ ରିଭର ଡିସ୍ପ୍ୟୁଟ ରହୁଛି ତାର ଭିତରେ ଆପୋଷ ଆଲୋଚନାର ବିଷୟଟି ଅଛି କି ନାହିଁ ପ୍ରତ୍ୟାଖ୍ୟାନ କରିଥିଲେ ଉତ୍ତର ଦିଅ ଆଜି ଭାଜପା କଂଗ୍ରେସ ବିଜେପି ବିଜେଡି ଏସବୁ ନାହିଁ ମୁଁ ରବି ଭାଇଙ୍କୁ ପଚାରୁଛି ଏଠି ମୁଁ ତ ଆରମ୍ଭ କରିନଥିଲି କାହାକୁ ବ୍ଲେମ୍ କରିବା ପାଇଁ ଆମର ଲଢେଇ ହେଲା ମହାନଦୀର ଲଢେଇ କିନ୍ତୁ ରୁହନ୍ତୁ ସେ କଲାବେଳେ ମୁଁ ତ କହିଦିଏ ମୁଁ ଗୋଟିଏ କଥା କହୁଛି ରବି ଭାଇ 9 ବର୍ଷ ତ ଆମ ଶାସନ ସହିତ ଥିଲେ ମହାନଦୀ ସମସ୍ୟା ତ ଏବେ ନୁହଁ ସେ 9 ବର୍ଷ ସମୟରେ ନିଶ୍ଚିତ ରୂପେ ଏଟା ତ 1966 ସମସ୍ୟା ଅଛି ଶୁଣନ୍ତୁ ସମସ୍ୟା ଅଛି ଯୋଉ ସମସ୍ୟା କି ଓଡ଼ିଶା କୌଣସି ହିସାବରେ ଯାଇକି ଯୋଉଟା ଭାଇ ଗ୍ରୀନ୍ ଟ୍ରିବ୍ୟୁନାଲ୍ରେ ଫାଇଲ୍ କରିଛନ୍ତି ଓଡ଼ିଶାର କୌଣସି ଅଧିକାର ନାହିଁ ଛତିଶଗଡ଼ ଭିତରେ ପଶିକି ତାଙ୍କ ବ୍ୟାରେଜ୍ର କ'ଣ ନିର୍ମାଣ ଚାଲିଛି କ'ଣ ଚାହିଁ ତାକୁ ତଦାରଖ କରିବା ମେସିନ୍ ଉପରେ ଅଫିସିଆଲ୍ ଥାଇପାରନ୍ତି ତମେ ଯାଇକି କାହିଁକି ବିଳାସପୁରକୁ ଯାଇକି ତାଙ୍କର ହସ୍ଦେବାଙ୍ଗକୁ ଯାଇକି କେତେ ବ୍ରିଜ୍ରେ ବ୍ୟାରେଜ୍ର କେତେ ଉଚ୍ଚତା ହେଇଛି ତାକୁ ଦେଖିବାର କୌଣସି ଅଧିକାର ତାଙ୍କର ନାହିଁ।
ଯଦି ଚର୍ଚ୍ଚାକୁ ଠିକ ଦିଗରେ ନେବା ତାହେଲେ ଦୁର୍ଗାଶିଷ ଠିକ ହବ। ଆମେ ସେଣ୍ଟ୍ରାଲ ୱାଟର କମିଶନ ର କ୍ଲିୟରାନ୍ସ ଦରକାର, ଯଦି ଗୋଟେ ପଣ୍ଡେଜ ର ଏବଭ ବିୟଣ୍ଡ ଥିବ ଯୋଉଟା, ବାକି ନେବାର ଆବଶ୍ୟକତା ନାହିଁ। ଛୋଟ ଛୋଟ ଚେକ୍ଡ୍ୟାମ୍ ଏତେ ଗୁଡାକ ସେ ଟ୍ରିବ୍ୟୁଟରିଜ କରିଦିଆଯାଇଛି। ମୁଁ ଛତିଶଗଡ଼ରେ ମୁଁ ପୁରା ଏଣ୍ଟାୟାର ମହାନଦୀ ବେସିନ୍ରେ ଫ୍ଲାଇଂ କରିକି ଉପରେ ଦେଖିଛି। ଏତେ ଅଧିକାଂଶ ମାତ୍ରାରେ ଆପଣ ଖାଲି, ମୁଁ ଗୋଟେ ଶିବନାଥ ନଦୀ, ଶିବନାଥ ନଦୀ ମହାରାଷ୍ଟ୍ର ତରଫରୁ ନାଗପୁର ତରଫରୁ ପ୍ରବାହିତ ହେଇକି ଛତିଶଗଡ଼ ହେଇକି ଆସିକି ବିଳାସପୁରରେ ସାମିଲ ହୁଏ ମହାନଦୀ ସହିତ। 22 ବରାଜ ଡାଇଭର୍ଜନ ଡ୍ୟାମ୍ ତା ଉପରେ, ଆପଣଙ୍କ ପ୍ୟାରି ନଦୀ, ନଦୀକୁ ଡାଇରେକ୍ଟ କେନାଲକୁ ଫିଡ୍ କରିଦିଆ ହେଇଛି। ତାନ୍ଦୁଳା ରିଜର୍ଭରକୁ, ସଣ୍ଡୁର ରିଜର୍ଭରକୁ ଫିଲଫିଲ କରିକି ଓନ୍ଲି ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ, ବିଏସ୍ପି ଏବଂ ଅନ୍ୟାନ୍ୟ ପାୱାର ପ୍ଲାଣ୍ଟ ପାଇଁ। ମୋର କହିବା କଥା, ଗରିବ ଚାଷୀମାନଙ୍କ ପାଇଁ ଲଢେଇ କରିବାର ଅଛି, ସେମିତି ଯାଉଥିବ ଆପଣ ମହାନଦୀ ପାଇଁ ସେମିତି ଲଢେଇ କରୁଛନ୍ତି। ଆରେ କଣ ଆପଣ ସାଲିନିଟି ସ୍ଥିର ମେଣ୍ଟେନ କରିବେନି? ଆଚ୍ଛା କୌଣସି ଏନ୍ଭାୟରମେଣ୍ଟ ପ୍ରୋଟେକ୍ସନ ନାହିଁ, ମୁଁ ଟିକେ କହୁଛି ଏନ୍ଭାୟରମେଣ୍ଟ ପ୍ରୋଟେକ୍ସନ ର କୌଣସି ଔଚିତ୍ୟ ନାହିଁ। ଓଡିଶାରେ କଣ 600 ପ୍ରୋଜେକ୍ଟ କରିଛନ୍ତି, ସବୁଥିରେ ଏନ୍ଭାୟରମେଣ୍ଟ ପ୍ରୋଟେକ୍ସନ କଥା ଆସୁଛି? ନିହାତି ଅବଶ୍ୟ ସବୁ ପ୍ରୋଜେକ୍ଟ କଣ ଇଲିଗାଲ ନା? ତାଙ୍କର ପ୍ରୋଜେକ୍ଟ କିଛି ସେମାନେ ଚାଷ ପାଇଁ କରୁ ନାହାନ୍ତି? ଯେତିକି ଦରକାର ଦରକାର ତାଠୁ ଅଧିକ କଣ? ଆପଣ କେତେ କହୁଛନ୍ତି ପଞ୍ଜାବରେ 600 ଫୁଟ ରେ ପାଣି ପାଉଛି, ସେଟା କଣ ଠିକ? ସୁପ୍ତ ଦାସ ଆପଣ ପାଖକୁ ଆସିବି, ଯେଉଁଭଳି ଆମେ ଆଲୋଚନା କରୁଥିଲେ କିଭଳି ଭାବେ ପ୍ରକୃତରେ କେତେ ପାଣି ଯାଉଛି, କେତେବେଳେ ବନ୍ଧ ନିର୍ମାଣ ହେଉଛି, ଏଇଟା କ'ଣ ଜାଣିବା ପାଇଁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ କିଛି ସ୍କୋପ୍ ନଥାଏ? ଯେମିତି କ୍ୟାପ୍ଟେନ୍ ମିଶ୍ର କହୁଥିଲେ ଆମେ ଜାଣିପାରିବୁନି ସେଠି କ'ଣ ହେଉଛି, ଯେଉଁଟା ଜଣାପଡ଼ିବୁନି, କିଛି ସ୍କୋପ୍ ନଥାଏ ଜାଣିବା ପାଇଁ? ଦେଖନ୍ତୁ, ଉପର ମୁଣ୍ଡରେ ବିଶେଷ କରି ଛତିଶଗଡ଼ରେ କେତେ ବନ୍ଧ ହେଉଛି, କେତେ ତାର ପ୍ରଭାବ ପଡ଼ିବ ମାନେ ପ୍ରଭାବ ଉପରେ, ୟା ଉପରେ ଜାଣିବାର ଯେ ସ୍କୋପ୍ ନାହିଁ ଓଡ଼ିଶା ସରକାରଙ୍କର, ଏଇଟା କହିବାଟା ବୋକାମି ହେବ। ଏଇଟାକୁ ଜାଣିଛନ୍ତି ସେତେବେଳେ ଓଡ଼ିଶା ସରକାରଙ୍କର ଯେଉଁ ଜଳ ସମ୍ପଦ ବିଭାଗ, ଯେ କେତେ ସବୁ ବ୍ୟାରେଜ୍ ସବୁ ହେଉଛି, କିନ୍ତୁ ସେତେବେଳେ ଏଇ କଥାଟାକୁ ଏଇଭଳି ଗୁରୁତ୍ୱର ସହିତ ନେଇନାହାନ୍ତି। ଯେଉଁଥିପାଇଁ କି ଦେଖିବେ, ଯଦି ଆପଣ ଯେଉଁ ୱାଟର ରିସୋର୍ସ ସେକ୍ରେଟେରୀ କହିଲେ ଯେ ଏମିତି 100 ପ୍ରକଳ୍ପ ହେଲେ ମଧ୍ୟ କିଛି କ୍ଷତି ହେବନି, ଏଇଟା ଏକ ମାରାତ୍ମକ ଭୁଲ, ଏକ ଐତିହାସିକ ଭୁଲ ମୁଁ କହିବି, ଏଇଟା ଗୋଟେ ଐତିହାସିକ ଭୁଲ। ତେଣୁ ଏଇ ଯେଉଁ ଜାଣିପାରିନାହାନ୍ତି ଯେଉଁ କଥାଟା, ଏଇଟା ଗୋଟେ ଠିକ୍ ନୁହଁ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ଜଣେ ରିଭର ଭ୍ୟାଲି ପ୍ରୋଜେକ୍ଟ କରିବ ଗୋଟେ ନଦୀ ଉପରେ, ତାର ଇମ୍ପାକ୍ଟ ଆସେସମେଣ୍ଟ ହେବା ଦରକାର। ଡାଉନଷ୍ଟ୍ରିମ୍ରେ ଏହାର ଇମ୍ପାକ୍ଟ କ'ଣ ପଡ଼ୁଛି ଜନଜୀବନ ଉପରେ, ପରିବେଶ ଉପରେ, ବାୟୋଡାଇଭର୍ସିଟି ଉପରେ, ଏ ସମସ୍ତ କଥା ଗୋଟେ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହେବା ଦରକାର। ତେଣୁ ସେ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କୌଣସି ଗୋଟେ ପ୍ରୋଜେକ୍ଟର, ଯେତେବେଳେ କାସ୍କାଡିଂ ମେଥଡ଼ରେ ସେମାନେ କରିଛନ୍ତି ତଳେ 6 ବ୍ୟାରେଜ୍ ମହାନଦୀ ଉପରେ, ତାର କୌଣସି ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରିନାହାନ୍ତି, ନମ୍ବର ୱାନ୍। ଏବଂ ଯାହା କହୁଥିଲେ କ୍ୟାପ୍ଟେନ୍ ଶତପଥୀ, ଯେ ବିଭିନ୍ନ ଟ୍ରିବ୍ୟୁଟରିମାନଙ୍କ ଉପରେ ଯେଉଁ ସବୁ କରାହେଇଛି, ସବୁ ବ୍ୟାରେଜେସ୍ ଡାଇଭର୍ସନ୍ସ କରାହେଇଛି ସବୁ, ଯଦି ଆପଣ ଦେଖିବ ହସ୍ଦେଓ ଉପରେ ଯେତିକି ବ୍ୟାରେଜ୍ ଏବଂ ଯେତିକି ଡ୍ୟାମ୍ ହେଇଛି, ଗୋଟେ ଡ୍ୟାମ୍ ହେଇଛି ଏବଂ ତିନିଟା ଚାରିଟା ବ୍ୟାରେଜ୍ ହେଇଛି, ତଳମୁଣ୍ଡକୁ ଯଦି ଦେଖିବେ ଆପଣ, ବର୍ତ୍ତମାନ ହସ୍ଦେଓ ନଦୀର ପାଣି ଆଉ ମହାନଦୀକୁ ଛୁଁ ନାହିଁ, ଏବଂ ସେ ପାଣି ଯେଉଁ ଯେତିକି ପାଣି ଆସୁଛି ସେ ପାଣି ପୁରାପୁରି ବିଶ୍ୱ ପାଣି, ଅର୍ଥ ହେଉଛି ଯେଉଁ ଏଣ୍ଟାୟାର ଯେଉଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟର ଯେଉଁ ପାଣି ସବୁ ଆସୁଛି ବିଶ୍ୱ ସବୁ। ଯଦି ଏଣ୍ଟାୟାର କଥାକୁ ଦେଖିବେ ଆପଣ, ଗୋଟେ ତ କଥା ହେଉଛି ମହାନଦୀର ଫ୍ଲୋ, ଯାହାକୁ ଆମେ କହିବା ପ୍ରବାହ, ଏ ପ୍ରବାହ ସାଂଘାତିକ ଭାବରେ ଇମ୍ପାକ୍ଟ ହେଉଛି, ମାନେ କୁପ୍ରଭାବ ପଡୁଛି। କଲମା ବ୍ୟାରେଜ୍ ତଳେ ଯଦି ଦେଖିବେ ଆପଣ, ଯେତିକି ହୀରାକୁଦକୁ ପାଣି ଯାଉଛି, ଆମ ଯାହା ଷ୍ଟାଟିଷ୍ଟିକ୍ସ କହୁଛି, ଗତ ମେ ମାସରେ 79% ୱାଟର କମିଛି। ଗୋଟେ ପଟେ ଫ୍ଲୋ କମୁଛି, ଆଉ ଗୋଟେ ପଟେ ଯେତିକି ପାଣି ଆସୁଛି ସେଥିରେ ଜହର ବେଶୀ ଆସୁଛି, ମାନେ ପୁରାପୁରି ମାନେ ପଲ୍ୟୁଟେଡ୍ ୱାଟର ଆସୁଛି। ତ ଏଇ ଯେଉଁ ସାଂଘାତିକ କଥା, ଆମେ ଯେତେବେଳେ ମହାନଦୀ ବଞ୍ଚାଓ ଆନ୍ଦୋଳନ ପକ୍ଷରୁ ପଦଯାତ୍ରା କରୁଥିଲି, ମୁଁ ନଦୀ କୂଳେ କୂଳେ ପଦଯାତ୍ରା କରୁଥିଲୁ, ଆମେ ଦେଖିଛୁ କିଭଳି ଅବସ୍ଥା ବର୍ତ୍ତମାନ ସୃଷ୍ଟି ହୋଇଛି ନଦୀ କୂଳର ଗାଁ ଗୁଡ଼ିକରେ। ଆପଣ ବିଶ୍ୱାସ କରିପାରିବେନି, ନଦୀ କୂଳର ଗାଁ, ନଦୀ ପାଖରେ ମାନେ ନଦୀ କୂଳରେ ଅଛି ଗାଁ, କିନ୍ତୁ
ପାଣି ପିଇବାକୁ ମିଳୁନାହିଁ, ବୋରିଂ କଲାବେଳକୁ ମଧ୍ୟ ପାଣି 300 ଫୁଟ 400 ଫୁଟ ତଳେ ଯାଇକି ପାଣି ଅଛି। ଦେଖିବେ ଯଦି ସମସ୍ତ ଯେଉଁ ରିଭର ବ୍ୟାଙ୍କରେ ଯେତେ ସବୁ ଅଛନ୍ତି ଧୀବର ମାନେ, ଆମେ ଗୋଟେ ଜାଗା କଣ୍ଟିଲରେ ଯେଉଁ ନୀଳମାଧବ ମନ୍ଦିର ଅଛି ତା ପାଖରେ ଗୋଟେ କେଉଟ ସାହି ଅଛି, 300 ଘର ସେଠି ଅଛନ୍ତି। ମୁଁ କଥାବାର୍ତ୍ତା କଲା ଭିତରେ ଦେଖିଲି ମୁଁ ପୁରାପୁରି ସେ ମାନେ କେଉଟ ସାହିର ତାଙ୍କମାନଙ୍କର ଜୀବିକା ବର୍ତ୍ତମାନ ବିପର୍ଯ୍ୟସ୍ତ ପୁରା। ଦେଖନ୍ତୁ ମୁଁ ଗୋଟେ ଗୋଟେ ଏକ୍ସାମ୍ପଲ ଦେବା ପାଇଁ ଚାହିଁବି ଯେ ଯେତେବେଳେ ହୀରାକୁଦ ନଦୀବନ୍ଧ ଯୋଜନା ହେଲା ସେଇ ସମୟରେ ବି ଯୋଉ 56 ମସିହାରେ ଆଉ ଗୋଟେ ଆକଳନ ହେଇଥିଲା ଯେ ସିଲ୍ଟିଂ ପାଇଁ ମୋର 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 ଅଞ୍ଚଳରୁ ବି ଆପଣ ଭେଣେନ ଯାଇଛି, ଖର୍ଲା ଯାଇଛି, ଶଙ୍ଖ ଭାଙ୍ଗୁଣି ଯାଇଛି, ଲମ୍ବୋଦରା ଯାଇଛି, ଏଇଟା ଯାଇଛି। ଆଜି ଦୁର୍ଭାଗ୍ୟର ବିଷୟ ମୋର ଅଞ୍ଚଳରେ ଯୋଉ ଲମ୍ବୋଦରା ପ୍ରୋଜେକ୍ଟ ଗୋଟେ ନୋଟିଫିକେସନ ବାହାର କଲା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯେ ସମ୍ପୂର୍ଣ୍ଣ ଭାବରେ ବେଦାନ୍ତକୁ ପାଣି ଦିଆଯିବ ଓଡ଼ିଶା ସରକାର। ମୁଁ ଯଦି ସେଟା ନୋଟିଫିକେସନ ଟୋଟାଲ ଦେଇଦେବି, ମୁଁ ତା ଗୋଟେ ବୁକ୍ଲେଟ୍ ପୁରା ଦେଇଦେବି। ମାନେ ଦୁର୍ଭାଗ୍ୟ ଆମର ବି ଯୋଉ ସିଲ୍ଟିଂ ହଉଛି ଯୋଉଟାକି ଆମେ 629 ଫୁଟ ଆମେ ରଖିବା କଥା ପାଣି, କିନ୍ତୁ ଏବେ ମହାନଦୀ ଆମର ହୀରାକୁଦରେ ଆମର 631 ପାଣି ରଖାଯାଉଛି। କାରଣ ହଉଛି ଯେ ଆଜି ଯୋଉ ପ୍ରକାର ବ୍ୟବସ୍ଥା ଦେଖାଗଲା ତଳମୁଣ୍ଡରେ ପାଣି ଆସୁନି, ଏ ପ୍ରକାର ଯୋଉ ତଳମୁଣ୍ଡରେ ଦେଖାଗଲା, କିନ୍ତୁ ପ୍ରଥମ ବ୍ୟବସ୍ଥା କଣ 29 ଫୁଟ ପର୍ଯ୍ୟନ୍ତ ରଖିବେ, 629 ଫୁଟ ପର୍ଯ୍ୟନ୍ତ 31 କାହିଁକି ରଖିଲେ? ମୁଁ ଗୋଟେ ପ୍ରଶ୍ନ କରିବା ପାଇଁ ଯିବି, ଆପଣ କଣ ହଉଛନ୍ତି? ଏଇଥିପାଇଁ ଯେ ଯୋଉ ପ୍ରକାର ଭୁଲ ଆଜି ବିଗତ ଦିନରେ କରାହେଇଛି ମୁଁ ତ କହୁନି ଯେ ଭୁଲ କରୁନି ବୋଲିକି, ଆମେ ଭୁଲ କରିବା କି? ଆମର ପାଣି ଦରକାର ଅଛି, ଆମେ ଜୀବନ ରେଖା କହୁଛୁ, ମହାନଦୀ ଆମର ଜୀବନ ଜୀବିକା ବୋଲିକି କହୁଛୁ, ତାର ପ୍ରଭାବ ଆପଣ ମାପିଲେନି? ଆମର କର୍ତ୍ତବ୍ୟ କଣ ଅଛି? ପ୍ରଭାବ ଆପଣ ମାପିଲେନି? ପ୍ରଭାବ କଣ ପଡୁଛି ମାପିଲେନି? ନିଶ୍ଚିତ ଭାବରେ ବହୁତ କଷ୍ଟ ହବ, ଆଗାମୀ ଦିନରେ ଭୟଙ୍କର କଷ୍ଟ ହବ। ଆପଣ ରାଜ୍ୟ ସ୍ୱାର୍ଥ କଥା କହୁଛନ୍ତି, ମାଟି ଆଗ ଶ୍ରୀଯୁକ୍ତ ଦାସ ଯୋଉ ଆନ୍ଦୋଳନ କରୁଥିଲେ ଆପଣ ସେଥିରେ ସାମିଲ ହେଲେନି? ଦେଖନ୍ତୁ ଦାସ କୋଉ ପ୍ରକାର ଆନ୍ଦୋଳନ କରି ଆମକୁ ଡାକିଥିଲେ? ଆଚ୍ଛା, ଆମକୁ ଡାକିଥିଲେ କି? ଆଚ୍ଛା, ଯଦି ଡାକିଥିଲେ କି ନ ଡାକିଥିଲେ ମୁଁ ଜାଣିଛି କି? କଥା ହଉଛି ଯେ କିନି ଯେତେବେଳେ କିନି ଏଇ ପ୍ରକାର ଶେଷ କରିଦେବେ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା। ଦେଖନ୍ତୁ ଆମେ ଯୋଉ ଫୋରମରେ ଅଛୁ, ଆମର ଫୋରମ ଆଜିକା ଆମେ କ୍ଲିୟର କଟ କହିଲୁ, ଆମର ବିଧାୟକ ବାବୁ ଆମେ ଆପଣଙ୍କ ଦଳକୁ ସବୁବେଳେ ସବୁଟି ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆମେ ଡାକିଛୁ, ଏବଂ ଅନେକ ଗୁଡ଼ିକ କାର୍ଯ୍ୟକ୍ରମରେ ଆପଣଙ୍କ ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଅନ୍ୟମାନେ ମଧ୍ୟ ଯୋଗ ଦେଇଛନ୍ତି। ରାଷ୍ଟ୍ରୀୟ ସଭାପତି ଯିଏ ଅଛନ୍ତି ଆପଣଙ୍କର ଶ୍ରୀଯୁକ୍ତ ଅମିତ ଶାହାଙ୍କୁ ମଧ୍ୟ ଆମେ ଭେଟିଥିଲୁ, ଏବଂ ସବୁ ସମୟରେ ଆମେ ଚାହିଁଛୁ ଯେ ବିଜେପି ଦଳ ମଧ୍ୟ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମହାନଦୀ ପ୍ରସଙ୍ଗରେ ସେମାନେ ସ୍ୱର ଉଠାଇବା ଉଚିତ, ଏଗୁଡ଼ା ଆମେ ବାରମ୍ବାର କହିଛୁ। ଆଜି ମଧ୍ୟ ଆମେ ଖୁସି ଯେ ସେମାନେ ସର୍ବଦଳୀୟ ଯେଉଁ ବିଧାନସଭା କମିଟି ହେଲା, ସମୟ ବହୁତ କମ ଅଛି, କ୍ୟାପ୍ଟେନ ମିଶ୍ର ଆମେ ଆଶା କରିବା ସମସ୍ତେ ଲଢିବେ ମହାନଦୀ ପାଇଁ, ରାଜ୍ୟର ସ୍ୱାର୍ଥ ରକ୍ଷା ହବ। ମୁଁ ତ ନିବେଦନ କରିବି ଭାରତୀୟ ଜନତା ପାର୍ଟିକୁ, କଂଗ୍ରେସ ତ ଲଢେଇ କରୁଛି ମୁଁ ଦେଖୁଛି ଯାହା ବି ବିଧାନସଭାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ ଚିନ୍ତାଧାରା କି ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ଶାସନ ଅଛି, ଆମେ କ'ଣ କରିବା କ'ଣ ନୁହଁ ସଂକଳ୍ପ କରିଦେଇଥାନ୍ତି? ଆଜି ବି ରବି ଭାଇ କ୍ଲିୟରଲି କହୁନାହାନ୍ତି, ସେ ଏବେ ବି ଛତିଶଗଡ଼ର ଭୁଲକୁ ସ୍ୱୀକାର କରୁନାହାନ୍ତି, ଆଜି ସେ ଭୁଲଟାକୁ ସ୍ୱୀକାର କଲେ ତ ଲଢେଇ କରିବେ। ଦେଖନ୍ତୁ ଭାରତୀୟ ଜନତା ପାର୍ଟି ପ୍ରଥମରୁ କହିଛି, କିନ୍ତୁ ଏମାନଙ୍କର ଅହଙ୍କାର ଗଲାଣି। ଗୃହ ନେତା ସେଦିନ କଣ କହିଲେ, ଯେତେବେଳେ ସର୍ବଦଳୀୟ ଗୋଟେ ସର୍ବଦଳୀୟ ବୈଠକରେ ସେତେବେଳେ କହିଲେ, ଯେତେବେଳେ ପୋଡିୟମକୁ ଆସିଲା କହିଲେ, ସବୁ ମିଡିଆରେ କହିଲେ ଯେ ମୁଁ ମହାନଦୀ ପାଇଁ ଲଢେଇ କରିବି। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି କରାଗଲା, ନିଷ୍ପତ୍ତି କରାବେଳେ ମୁଁ କହୁଛନ୍ତି ମାନେ ଦୁର୍ଭାଗ୍ୟ ନାଇଁ, ଏବେ ଆପଣ ସାଥ ଦେବେ କି? ଏବେ ତ ସଂକଳ୍ପ ପାରିତ ହେଇଗଲେ, ଏବେ ନିଶ୍ଚିତ ଭାବେ ସାଥ, କିନ୍ତୁ ସମସ୍ତେ ଏକେଇ ଲଢିବେ, ଏଇ ପ୍ରକାର ସମସ୍ତେ ଏକେଇ ଲଢିବେ, ଆଜି ଏଇ ପ୍ରକାର ମନୋବୃତ୍ତି ନ ରହିବା କଥା। ନିଶ୍ଚିତ ଭାବରେ ମାନେ ଓଡ଼ିଶାର ମହାନଦୀ ପାଇଁ ସମସ୍ତଙ୍କର ସଂକ୍ଷେପର ଗୋଟେ କଥା କହିବି, ମହାନଦୀ ସଂକଟ ଏତେ ଘନୀଭୂତ ହବାକୁ ଯାଉଛି, ଏତେ ବ୍ୟାପକ ହବାକୁ ଯାଉଛି,
ସମସ୍ତ ରାଜନୈତିକ ଦଳ ଏବଂ ଓଡ଼ିଶାବାସୀ ସେମାନଙ୍କୁ ଏକାଠି ହେବାକୁ ପଡିବ ଏବଂ ସମସ୍ତେ ଏକାଠି ହେବାକୁ ପଡିବ। ମହାନଦୀ ଲଢେଇ ଆଗକୁ ଆହୁରି ଆଇନଗତ ଲଢେଇ ଲଢିବାକୁ ବାକି ଅଛି, କିନ୍ତୁ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ, ରାଜ୍ୟର ସ୍ୱାର୍ଥ ହାସଲ ପାଇଁ ସବୁ ଦଳ ଏକାଠି ହୁଅନ୍ତୁ, ସବୁ ସଂଗଠନ ଏକାଠି ହୁଅନ୍ତୁ, ରାଜ୍ୟବାସୀ ବି ଏକାଠି ହୁଅନ୍ତୁ, ଏହା ଆମେ ଆଶା କରିପାରିବା। ଆଜିର ପ୍ରାଇମ୍ ଡିବେଟ୍ କୁ ଏଇଠି ରଖିବା। ନମସ୍କାର।